ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାର ପାଇଁ ସରକାରଙ୍କର ଅନେକ ସୁବିଧା ଥିଲେ ବି ଦରିଦ୍ରର କଷାଘାତରେ କଷି ହୋଇ ସମାଜର ମୁଖ୍ୟଧାରାରେ ପହଞ୍ଚି ନପାରି ରମ୍ଭା ମିର୍ଦ୍ଧାଙ୍କ ପରିବାର ଆଜି ସବୁ ସୁବିଧାରୁ ବଞ୍ଚିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଭାଡ଼ିଦର ଗାଁରେ ରମ୍ଭା ମିର୍ଦ୍ଧାଙ୍କ ଘର, ଯିଏକି ଜଣେ ବିଧବା ଗରିବ ମହିଳା, ପରିବାରରେ 8 ଜଣ ଲୋକ ଭଙ୍ଗା କୁଡ଼ିଆରେ ରୁହନ୍ତି। କେମିତି ଚଳୁଛ? ଭଲ ମଜୁରୀ କରିକି ଚଳୁଛ। ସରକାରଙ୍କର ସୁବିଧା କିଛି ପାଉନ? ନାଇଁ, ଆମେ ସରକାରଙ୍କ ସୁବିଧା କିଛି ନାହିଁ। ବୋଲେ ଆମର ତ ବିପିଏଲ୍ କାର୍ଡ଼ ନାହିଁ, କିଛି ନାହିଁ। ଆମେ ଚିନି ପାଉନାହିଁ କି ଚାଉଳ ନାହିଁ ପାଉ, କି ରାସନ ଚିଠି ମିଳୁଛି 3 ଲିଟର ମାସକୁ ମିଳୁଛି। 20 ଟଙ୍କା କିଲୋ ଚାଉଳ କିଲୋ ଦେଖି ଆଣୁଛୁ, ପଇସା ସର୍ଟେଜ୍ ହେଉଛି। ବୋଲେ ଆମେ ମୂଲ ମଜୁରୀ ଖଟିକିରି ମେସେଜ ସଜାଇକିରି ଖାଉଛୁ। ତମେ ପିଲାମାନେ ପଢ଼ାପଢ଼ି? ପିଲାମାନେ ଛୁଟିଆ ଛୁଟିଆ ତ ପୁଅ ଅଛନ୍ତି, 2-3 କ୍ଲାସ୍ରେ ହଁ ପଢ଼ିଛନ୍, ଆଉ 2ଟା ତ ଛାଡ଼ିଦେଲେ ନ ପଢ଼ା, 2-3 କ୍ଲାସ୍ରେ 3 କ୍ଲାସ୍ରେ ପଢ଼ିଦେଲେ ଛାଡ଼ିଲେ, ଖାଇବାକୁ କଣ୍ଟିନ୍ୟୁ ହେଲା। ରାତି ବି କାଲି ଖାଇବା ଲାଗି ରାତିରେ ନାଇଁ ହେଲା, ସକାଳେ ନାଇଁ ହେଲା, ଦିନ ବେଳେ ସିନା ସ୍କୁଲରେ ଯାଇକି ଖାଇବେ ବଗତେ। ପିଲାମାନେ ଏବେ କ'ଣ କରୁଛନ୍ତି? ତାହେଲେ ମୁଲ ମଜୁରୀ କରିକି ଖଟ ଯାଇକି ଖାଉଛନ୍। ଗାଁରେ ରହୁଥିବା 65 ପରିବାର ମଧ୍ୟରୁ 64 ପରିବାର ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇ ସମସ୍ତ ସୁବିଧା ପାଉଥିଲା ବେଳେ ରମ୍ଭା ମିର୍ଦ୍ଧାଙ୍କର ସ୍ୱାମୀ ଲମ୍ବୋଦର ମିର୍ଦ୍ଧାଙ୍କର କ୍ରମିକ ସଂଖ୍ୟା ବିପିଏଲ୍ ତାଲିକାରେ 13 ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କାର୍ଡ଼ ନ ମିଳିବାରୁ ଏପଟେ ଓଡ଼ିଶା ସରକାରର ଚାଉଳ କେଜି ବିପିଏଲ୍ମାନଙ୍କ ପାଇଁ 1 ଟଙ୍କା କରୁଥିଲା ବେଳେ ରମ୍ଭା ମିର୍ଦ୍ଧା ଚାଉଳ କେଜିକୁ 20 ଟଙ୍କା ଦରରେ କିଣି ଖାଆନ୍ତି। ଆମେ ଅଫିସରକୁ ନାଇଁ କହି ବିଡ଼ିଓ ପାସ୍କୁ ଏକା ସାରି ଯାଇଥିଲା। କ'ଣ କହିଲେ? ଆମେ ଖାଇବା ପିଇବା ଟିକେ କଟିଲା, ଆମେ ବେଶୀ ଦୁଃଖ ହେଉଛି ଆମକୁ, ଆଉ ଘରେ ପୁରୁଷ ପୁଅ ନାହିଁ ବୋଲିକିରି ଟିକେ କହିଥିଲା। ହଁ, କର୍ମା ବୋଇଲେ ସୁବିଧା, ଆଉ ତ ଏବେ ଯାକେ ସୁବିଧା ନାଇଁ କରି 2 ବର୍ଷ ହେଇଗଲାନ, ଏବେ ଯାକେ ଦେଖାଲ। ଏଥିପାଇଁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ବ୍ଲକର ବିଡ଼ିଓ ବିଜୟ କୁମାର ସ୍ୱୟଂଙ୍କୁ ତାଙ୍କର ଫୋନ୍ ମାଧ୍ୟମରେ ତାଙ୍କୁ ଦାବି ଉପସ୍ଥାପନା କରନ୍ତୁ ରମ୍ଭା ମିର୍ଦ୍ଧାଙ୍କୁ ସରକାରଙ୍କର ସମସ୍ତ ସୁବିଧା ମିଳିବା ପାଇଁ। ତ ତାଙ୍କର ଫୋନ୍ ନମ୍ବର ହେଉଛି 9937453743। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।